ତାକୁ ମଧ୍ୟ ପିଇଦେଲୁ, ଆହୁରି ତୋ ପେଟ ପୁରିଲାନି ଶଳା, ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବେ ଆଜି ତତେ ମାରୁ ମାରୁ ମାରିଦେବି। ମୋ ଖାଇବା ଥାଳିରୁ ରୁଟି ପଟେ ଧରି ନାହିଁ ନାହିଁ ପଳେଇ ଆସିଛୁ, ମରିଯା ବେ ମରିଯା। ମରିଗଲି ଦାଦା, ମରିଗଲି। ତିନି ଦିନ ହେଲାଣି ବାପା ଫେରି ନାହାନ୍ତି, ପେଟକୁ ପାଣି ଟୋପାଇ ବି ଯାଇନି, ପୋକ ବିକଳ ସହି ନ ପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା, ମୁଁ ତାକୁ ଘଉଡ଼ାଇ ଦେଇ ବାସି ତୋରାଣୀ ମୁଁ ପିଇ ଦେଇଛି ଦାଦା, ତଥାପି ମୋ ପେଟ ପୁରିଲା ନାହିଁ କି ଉଦ୍ଧାରେ ଜଳୁଛି, ତୁମକୁ ମାଗିଲି ଦୟା କରି ଦେଲ ନାହିଁ, ମୁଁ ତୁମ ଖାଇବା ତାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା। ତୋ ପେଟ ପୁରିଲାନି ଶଳା, ରୁଟି ଖାଇଲୁ ଖାଇଲୁ, ତା ସାଙ୍ଗକୁ ତୋରାଣୀ ଟିକ ବି ପିଇ ଦେଲୁ, ଶଳା ତୋ ପେଟ ନା ଗାଡ଼ି ଆଉ ଜଳା, ଯଦି ଖାଇବାକୁ ନ ପାଉଛୁ ମରି ଯାଉନୁ ବେ ମରି ଯା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛୁ ଭିକ୍ଷା, କଳଙ୍କ ଲଗେଇ ଦେଲ ବେ କଳଙ୍କ ଲଗେଇ ଦେଲ, ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବେ ମାରିଦେବି। ମୋତେ ଆଉ ମାର ନା, ମୋତେ ମାରିଲେ ମୁଁ ମରିଯିବି ଦାଦା। ମରିଯା ବେ ମରିଯା, ଆରେ କୁଆଡ଼େ ଗଲା ସେ ଭିକାରୀ ସୁଧା ମାଟି, କର୍ମ ନ କରି ଭାବୁଛି ସକାଶେ, ଜପୁ ଅଛି ସେ କହ୍ନେଇ ନାମକୁ, ସେ କ'ଣ ତୁମକୁ ଖାଇବାକୁ ଦବା ଦଉନି, କିଏ ମନା କରୁଛି, ଶଳା ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛ ଭିକ୍ଷା, ଆମ ବଂଶର କଳଙ୍କ ଲଗେଇ ଦେଲ ବେ କଳଙ୍କ ଲଗେଇ ଦେଲ, ଶଳାକୁ ମାରୁ ମାରୁ ମାରିଦେବି ମାରିଦେବେ। ମୁଁ କ'ଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି, ଏଇଠି ଅନାନି ତୁ ଯଦି ତାକୁ ଖାଇବାକୁ ଦେଇ ନ ପାରୁଛୁ ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି, ତା ତଣ୍ଟି ଚିପି ମାରିଦେଲୁନୁ ଏଇଠି ଅନା, ତୁ ଯଦି ନ ମାରିପାରୁଛୁ ମୁଁ ତା ତଣ୍ଟି ଚିପି ମାରିଦେବି ମାରିଦେବେ।
ଦିନ ସାରା ତୁମର ଘର କାମ କଲି, ବାସନ ମାଜିଲି, ଲୁଗା ସଫା କଲି, ଶେଷରେ ମଧ୍ୟ ତୁମର ଗୁହାଳ ମୁଁ ସଫା କଲି। ମୋ ପରିଶ୍ରମର କିଛି ମୂଲ୍ୟ ନାହିଁ। ଛୁଆଟାକୁ ଗୋଟିଏ ଖାଇବାକୁ ଦେବି, ତାକୁ ତୁମେ ନିର୍ମମ ଭାବେ ବ୍ୟବହାର କରୁଛ। ମୋ ଘର ତମେ ଦି ଜଣ ଯାକ କାମ ଦାମ କରିବି କି ମୁଁ ତମ ଦି ଜଣକୁ ଖାଇବାକୁ ଦେଇପାରିବି? ତମ ଦି ଜଣକୁ ଖାଇବା ଦେଇକି ମୋର ଘର ଲକ୍ଷ୍ମୀ ଛାଡ଼ିଗଲେ। ତମେ ଥରେ ଖାଇଲେ ଦିନକର ମଜୁରୀ ସୁଝି ପାରିବନି, ମୁଁ ଆହୁରି ତମକୁ ଖାଇବାକୁ ଦେବି? ଦେଇପାରିବିନି, ଜମା ନୁହଁ। ତମେ ମୋ ବଂଶର କଳଙ୍କ ଲଗେଇଦେଲ। ତମେ ଦି ଜଣ ଯାକ ଘରୁ ବାହାରି ଯାବେ, ବାହାରି ଯା। ତମ ଦି ଜଣ ଯାକ ମୁହଁ ଚାହିଁବା ପାପ, ଯାବା ନାହିଁ। ଖାଇବା କ'ଣ, ବଞ୍ଚିବା କିପରି? କମଳ ମା, କପାଳ ଲିଖନ ନ କରିବାକୁ ଶକ୍ତି କାହାର ନାହିଁ ରେ ଧନ। ଆମରି କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ। ଏଇ ଧନ ମା, ତୋ ପିତା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ସେ କିଛି ନା କିଛି ନାହିଁ କରି ଆସିବେ। ତୁ ଭୋଜନ କରିବୁ ରେ ଧନ, ମୋ ଧନଟା ପରା ତୁ ଆଉ ଅବୁଛା ହୁଅ ନା। କାନ୍ଦେ ନା ରେ ମୋ ଧନ, ମୁଁ ପରା କହୁଛି ତୁ କାନ୍ଦେ ନା, କାନ୍ଦେ ନା।
ତୁହି ପରା ମୋ ନୟନ ତୁହି ମୋ ଗଳାର ହାର କଣ ଆଣିଛ ମୋତେ ଦେଲ ସ୍ୱାମୀ ତୁମେ କିଛି କହୁନ ଯେ କଣ ହୋଇଛି ତୁମର ଆରେ ଦିଅ କଣ ଆଣିଛ ମୋତେ ଦିଅ ସ୍ୱାମୀ ତିନି ଦିନ ହେଲା ପିଲାଟା ପେଟକୁ ପାଣି ଦବାଏ ଯାଇ ନାହିଁ ଭୋଗ ଉପାସରେ ସେ ବି କଣ ହୋଇ ଖାଲି କାନ୍ଦୁଛି କହୁଛି ଖାଇବାକୁ ଦିଅ ମୁଁ କୋଉଠୁ ଆଣିବି ଖଣ୍ଡ ଦେଲ ତୁମେ କ'ଣ ଆଣିଛ ମୋତେ ଦିଅ ତାକୁ ଖାଇବାକୁ ଦେବା ଆରେ ଦିଅ କ'ଣ ଆଣିଛ ମୋତେ ଦିଅ ଆରେ କ'ଣ ଆଣିଛ ମୋତେ ଦିଅ ମୋତେ ଖାଇ ଦିଅ ପାରୁଛ ଯଦି ତୁମ ମହାପୁଅ ଦୁଇଟା ମୋତେ ଖାଇ ଦିଅ ତମ ଦୁଇ ଜଣଙ୍କର କ୍ରୋଧା ମେଣ୍ଟି ଯିବ ଖାଇବୁ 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 ଖାଇ ଦିଅ ମୋତେ ଖାଇ ସ୍ୱାମୀ କାହିଁକି ତୁମେ ଏପରି କଥା କହୁଛ କିଛି ବୁଝିପାରୁ ଛୁଆଟା ପେଟକୁ ତିନି ଦିନ ହେଲା ପାଣି ଟପାଏ ଯାଇ ନାହିଁ ତୁମେ ଏତେ ବଡ଼ କଥା କହିପାରିଲ ସ୍ୱାମୀ କହିପାରିଲ ମୋତେ ତୁମେ ଏତେ ବଡ଼ ସୁମତି ତୁମେ କଣ ଭାବୁଛ
আজ তিনি দিন হেলা পেট কু পাড়ি টোপায় বি নেইনি, কেবল এই খাইবা মুঠায় পাই মু যেতেবেলে এই গ্রামকু ভিক্ষা করিবাকু গলি এই নিষ্ঠুর লোক গুড়াক কোন কলে জানিছ কোন কলে স্বামী সে মানে মতে জোর ভাবি প্রহার কলে এই কদম গছর ফুল এই কদম গছরে এই কদম গছরে মো কনে পড়া বসে বইসে বজাউ থাকে বইসে মো দাম মধু মঙ্গল সেই বইসির থালে তালে কেতে যে নাচিছু এ হাউ কোন আনিছি জানিছ কোন আনিছ হেই ব্রজ দণ্ডর ধুলি যৌ ব্রজদাণ্ডরে মো কলেই পড়া টুকু টুকু হয়ে চালি যাও থাকে এ হেউছি সেই ব্রজদাণ্ডর তুলি আরে দেখুছ কোন আরে নিও সমস্তে নিও আকু মস্ত করে দিও সমস্তে পবিত্র হয়ে যাব পবিত্র হয়ে যাব থাও তোমার কদম গছর ফুল থাও তোমার ব্রজ দণ্ডর ধুলি এই কদম ফুল আউ এই ব্রজ দণ্ডর ধুলি ছুয়াটার ভোকটাকু মেটাই পারিব সুমতি মেটাই পারিব ছুয়াটার ভোকটাকু সুমতি মেটাই পারিব মো পাই কোন আনিছ বাপা মতে দিও অনেক দিন রু কিছি খাইনি কিছি ন খাইলে মু মরি যাবি নাই রে কিছু আনিনি রে ধন হলে হু তোতে কথা দেউছি রে ধন
ମୁଁ କାଲି ତୋ ପାଇଁ ନିଶ୍ଚିତ ଖାଇବା ଆଣିବି, ହେଲେ ଆଜି ରାତିଙ୍କ ପାଇଁ, ଆଜି ରାତିଙ୍କ ପାଇଁ ପାଣି ମଦ ପିଇ ଅକ୍ଳାନ୍ତ ପରିଶ୍ରମ କରି ଆଜି ଖାଲି ହାତରେ ଫେରି ଆସିଛି। ଛୁଆଟା କ୍ଷୁଧାର ଜଳା ସହି ନ ପାରି କୁକୁରର ଉଚ୍ଚିଷ୍ଟ ପିଇଥିଲା ବୋଲି ଆଉ ତୁମ ଭାଇ ଚକ୍ରଧର ଥାଳିରୁ ରୁଟି ପଟିଏ ଧରି ଧାଇ ଆସିଲା ବୋଲି ଚକ୍ରଧର ଆମକୁ ନିଷ୍ଠୁର ପ୍ରହାର କରି ବିଧା କରିଦେଲା। ତୁମେ ଗୋଟେ କାମ କର, ଚାଲ ଆଜି ରାତିଙ୍କ ପାଇଁ ଆମେ ତିନି ଜଣ ପାଣି ପିଇ ସେଇ ଗୋପଗିରି ଧରି କନ୍ହାଇ କହିଛା। ତାଙ୍କରି ଇଚ୍ଛାରେ ପୁରା ଚାଲେ ଏ ସଂସାର। ଆମେ ତ ତୁଚ୍ଛ ମାତ୍ର। ଚାଲ ସ୍ୱାମୀ, ଭାଗ୍ୟକୁ ଆଦରି ଆମେ ତିନି ଜଣ ପାଣି ବି ସହି ପଡ଼ିବା। ଖେଳୁ ଜିଲି ବାଟ ବଣ।